ଜୟ ଶ୍ରୀ ଜଗନ୍ନାଥ। ଆପଣ ଜାଣନ୍ତୁ ଯେ ସାରା ଭାରତରେ ପୃଥିବୀ ବ୍ୟାପୀ ସର୍ବତ୍ର ସମାନ, କିନ୍ତୁ ଆମ ଓଡ଼ିଶାରେ ପ୍ରକାଶିତ ପାଞ୍ଜି ଭିତରୁ ଶାରଳା ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ପରମେଶ୍ୱର ପଞ୍ଜିକା ଓ ଅସଲି ଖଡ଼ଗ ପଞ୍ଜିକା ଭଳି ଅଗ୍ରଣୀ ପଞ୍ଜିକାମାନଙ୍କର ତିଥି ବ୍ୟାପୀ ସମାନ ହୋଇଥିବା ବେଳେ ମୁକ୍ତିମଣ୍ଡପ ପଞ୍ଚସଭା ସ୍ୱୀକୃତି ଦେଇଥିବା ରାଧାରଣ ପ୍ରେସରେ ଯେଉଁ ତିଥି ବ୍ୟାପୀ ଦେଖାଇଛି ତାହା 2 ମିନିଟ୍ରୁ 42 ମିନିଟ୍ ତଫାତ୍ ରହିଛି। ବର୍ଷ ମଧ୍ୟରେ ମାତ୍ର 17 ଦିନ ପାଞ୍ଜି ସାଙ୍ଗରେ ସମାନ ହୋଇଥିବା ବେଳେ ଅନ୍ୟ ଦିନମାନଙ୍କରେ ତାହା ତଫାତ୍ ହେଉଥିବାରୁ ଯଦି ସେ ପାଞ୍ଜିକି ଆମେ ବିଶ୍ୱାସ କରିବା ତାହେଲେ ଶ୍ରାଦ୍ଧ ଦିବସ, ପୁଷ୍କର ଦୋଷ ଏବଂ ଜନ୍ମଜାତକ ଭୁଲ ହୋଇଯିବ। ଏବଂ ରାଧାରଣ ପ୍ରେସ ପଞ୍ଜିକାରେ ସୂର୍ଯ୍ୟୋଦୟ ସାଙ୍ଗରେ ଯଦି ପଳପ୍ରବାହଙ୍କୁ ଆମେ ମିଶାଇବା ସୂର୍ଯ୍ୟାସ୍ତ ସାଙ୍ଗେ ଠିକ୍ ହେଉନଥିବାରୁ ତାହା ଲଗ୍ନକୁ ନିଶ୍ଚୟ ଭୁଲ କରାଇବ। ଆମେ ଆପଣଙ୍କ ମାଧ୍ୟମରେ ଏତିକି କହିଦେବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିରସ୍ଥ ମୁକ୍ତିମଣ୍ଡପ ପଞ୍ଚସଭା ଅଧୀନରେ ଯେଉଁ ଶାସନ ଅଛନ୍ତି ସେ ଶାସନରେ ବହୁ ଦକ୍ଷ ଗଣକ ଅଛନ୍ତି, ବହୁତ ମଧ୍ୟ ଶାସ୍ତ୍ରଜ୍ଞ ଅଛନ୍ତି। ମୁକ୍ତିମଣ୍ଡପ ପଞ୍ଚସଭା ନିଜର ଅହମିକା ତ୍ୟାଗ କରି ସେମାନଙ୍କୁ ଖୋଜୁ, ସେମାନଙ୍କୁ ନିମନ୍ତ୍ରଣ କରୁ ଏବଂ ସେମାନଙ୍କ ମାଧ୍ୟମରେ ଗୋଟିଏ ମୁକ୍ତିମଣ୍ଡପ ପଞ୍ଚସଭା ପଞ୍ଜିକା ତିଆରି କରୁ, ଯେଉଁ ପଞ୍ଜିକା ନିଶ୍ଚିତ ଭାବରେ ନିର୍ଭର ରହିବ ଏବଂ ତାହା ଲୋକାଦୃତ ହେବ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ ଯେଉଁମାନେ ପାଞ୍ଜି ଛାପୁଛନ୍ତି ତାହା ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି କେବେ ବି ଦେଉନଥିଲା। ପ୍ରଶାସନ 5-7 ବର୍ଷ ହେଲା ବିଭିନ୍ନ ପଞ୍ଜିକାରେ ବିଭିନ୍ନ ତଥ୍ୟ ବାହାରିବାରୁ ଏବଂ ଗୋଟେ ଗ୍ରହଣ ଏବଂ ଜାଗର ଯାତ୍ରାକୁ ଭୁଲ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ସେଥିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତତ୍କାଳୀନ ପ୍ରଶାସକ ସବୁ ପାଞ୍ଜିକି ଏକ କରିବା ପାଇଁ ବାରମ୍ବାର ବୈଠକ କରିଥିଲେ, କିନ୍ତୁ ପଞ୍ଜିକାକାରମାନେ କୁହନ୍ତି ଯେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଞ୍ଚସଭାରେ କୌଣସି ଦକ୍ଷ ଗଣକ ବା ଶାସ୍ତ୍ରଜ୍ଞ ନାହାନ୍ତି, କିନ୍ତୁ କେବଳ ପଇସା ଦେଇକରି ସାର୍ଟିଫିକେଟ୍ ପାଇଁ ସେମାନେ ଦାବି କରୁଛନ୍ତି। ମୁକ୍ତିମଣ୍ଡପ ପଞ୍ଚସଭାର କର୍ମକର୍ତ୍ତା ବି ଦାବି କରୁଛନ୍ତି ଏବଂ ମୁକ୍ତିମଣ୍ଡପ ପଞ୍ଚସଭା ସାମୁହିକ ଭାବେ ବି ଦାବି କରୁଛନ୍ତି। ପଞ୍ଜିକାକାରମାନେ ବାରମ୍ବାର ଆମକୁ କହିଛନ୍ତି କେବଳ ସେମାନେ ପଞ୍ଜିକା ସ୍ୱୀକୃତିପତ୍ର ପତ୍ର ପଇସା ବିନିମୟରେ ଦେଉଥିବାରୁ କୌଣସି ପଞ୍ଜିକାକାର ତାଙ୍କ ପାଖକୁ ଆସୁନାହାନ୍ତି, କାରଣ ପଞ୍ଜିକା ସଂଶୋଧନ ଅପେକ୍ଷା ସେମାନେ ପଇସାକୁ ଗୁରୁତ୍ୱ ଦେଉଛନ୍ତି।